ନମସ୍କାର, ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ ଆର୍କେପୁର ସିଏସିକୁ। ବନ୍ଧୁଗଣ, ଆଜି ଆମେ ଜାଣିବା ଭାରତ ସରକାରଙ୍କ ତରଫରୁ ସ୍ୱଚ୍ଛ ଭାରତ ମିଶନରେ ଯେଉଁ ମାଗଣା ଶୌଚାଳୟ ମିଳୁଛି ତାକୁ କେମିତି ଆବେଦନ କରିବା ତାର ପୁରା ପ୍ରୋସେସ ଆଜି ଆମେ ଜାଣିବା। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତ ଆପଣଙ୍କୁ ପ୍ରଥମେ ଗୁଗୁଲରେ ଯାଇ ଶୌଚାଳୟ ଆପ୍ଲାଏ ସର୍ଚ୍ଚ କରିବା ପାଇଁ ପଡ଼ିବ। ଏମିତି ସର୍ଚ୍ଚ କଲା ପରେ ଆସିବ, ଏଇ ଅପସନ୍ ଆସିଯିବ, ଦେଖନ୍ତୁ ସ୍ୱଚ୍ଛ ଭାରତ ମିଶନ ରେଜିଷ୍ଟ୍ରେସନ ଲଗ୍ଇନ୍, ଏମିତି ଅପସନ୍ ଆସିବ। ତ ଆମକୁ ପ୍ରଥମେ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିନେବାର ଅଛି। ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିସାରିବା ପରେ ଆସିଗଲା ଏ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଫେଜ୍ ଟୁ, ତା'ର ହୋମ୍ ପେଜ୍ ଗୋଟେ ଆସିଗଲା, ସିଟିଜେନ୍ ରେଜିଷ୍ଟ୍ରେସନ ଆସିଗଲା। ଯେଇଟା ଏଇଠି ଦେଖନ୍ତୁ, ଦେଇଛି ଆପଣଙ୍କର ମୋବାଇଲ ନମ୍ବର, ତା'ପରେ ଗେଟ୍ ଓଟିପି। ଯେଉଁଠି ଆପଣ ମୋବାଇଲ ନମ୍ବର ଦେଇ ଗେଟ୍ ଓଟିପି କରିବେ ସେଇ ମୋବାଇଲ ନମ୍ବରଟା ଆଗକୁ ଆପଣଙ୍କର ଲଗ୍ଇନ୍ ଆଇଡ଼ି ମଧ୍ୟ ହେବ। ତେଣୁ ଏବେ ଆମେ ମୋବାଇଲ ନମ୍ବରଟି ଦେଇ ଓଟିପି ପଠାଇ ରେଜିଷ୍ଟ୍ରେସନଟି ଫାଷ୍ଟ କରିନେବା। ଓଟିପି ଦେଇସାରିବା ପରେ ଭେରିଫାଏ ଓଟିପି ଉପରେ କ୍ଲିକ୍ କରିନେବା। ଭେରିଫାଏ ଓଟିପି ଉପରେ କ୍ଲିକ୍ କରିସାରିବା ପରେ ନେକ୍ସଟ ପେଜ୍ ଆସିଗଲା, ଏଇଠି ଆପଣଙ୍କର ମୋବାଇଲ ନମ୍ବର ଆଣ୍ଡ ଲଗ୍ଇନ୍ ଆଇଡ଼ି ଲେଖିଦେଲା, ତା'ପରେ ନେମ୍ ଦେଇଦେଲା। ଆପଣ ଆଧାର କାର୍ଡ଼ ଦେଖିକି ଆପଣଙ୍କର ନେମ୍ଟି ଦେବେ, ଆଧାର କାର୍ଡ଼ ଅନୁସାରେ ଆପ୍ଲାଏ କଲେ ସୁବିଧା ଆପଣଙ୍କୁ। ଆଧାର କାର୍ଡ଼ ଦେଖି ନେମ୍ ଦେଇଦେଲେ, ତା'ପରେ ଜେଣ୍ଡର ସିଲେକ୍ଟ କରିନେବେ, ତା'ପରେ ଆଡ୍ରେସ୍ଟି ଫୁଲ୍ ଲେଖିଦେବେ। ଆଡ୍ରେସ୍ ଲେଖିସାରିବା ପରେ ଆପଣଙ୍କର ଷ୍ଟେଟ୍ ଅଛି, ଷ୍ଟେଟ୍ ଚୁଜ୍ କରିସାରିବା ପରେ କ୍ୟାପ୍ଚା ଦେଇ ସବମିଟ୍ କରିବେ। ତା'ପରେ ଆସିଗଲା ୟୁ ହ୍ୟାଭ୍ ରେଜିଷ୍ଟର୍ଡ ସକ୍ସେସଫୁଲି। ତା'ପରେ ଏବେ ପୁଣି ସେଇ ମୋବାଇଲ ନମ୍ବର ଆଉ ଓଟିପି ଦେଇ ଆମେ ଲଗ୍ଇନ୍ କରିନେବା। ଏଇଠି ଫାଷ୍ଟ ସର୍ଚ୍ଚରେ ଆସିଥିଲା ରେଜିଷ୍ଟ୍ରେସନ ତଳେ ଲଗ୍ଇନ୍, ଲଗ୍ଇନ୍ ଉପରେ କ୍ଲିକ୍ କରିନେବା। କ୍ଲିକ୍ କରିନେଲା ପରେ ଆସିଗଲା ସାଇନ୍ ଇନ୍ ଅପ୍ସନ୍, ଏଇଠି ଆପଣଙ୍କୁ ମୋବାଇଲ ନମ୍ବର ଆଉ ଥରେ ଦେବା ପାଇଁ ପଡ଼ିବ। ମୋବାଇଲ ନମ୍ବର ଦେଇସାରିକି ଗେଟ୍ ଓଟିପି କରିକି କ୍ୟାପ୍ଚା ଦେଇକି ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କରିସାରିବା ପରେ ତା'ର ଏହି ହୋମ୍ ପେଜ୍ ଆସିଗଲା, ଆପଣଙ୍କ ନାଁ ହେକା ଯାହା ରେଜିଷ୍ଟ୍ରେସନ ବେଳେ ଏଣ୍ଟ୍ରି କରିଥିଲେ ସବୁକିଛି ଆପଣ ସୋ କରିଗଲା। ଏଇଠି ତଳକୁ ଦେଖନ୍ତୁ ଦେଇଛି ଏଲିଜିବୁଲ କ୍ରାଇଟେରିଆ ଅଫ୍ ବେନିଫିସିଆରୀ, ଆପଣ ଏଇଟା ପଢ଼ିନେବେ ଭଲସେ, ତ ଜାଣିପାରିବେ ଆପଣ ପାଇଖାନା ଆପ୍ଲାଏ କରିବା ପାଇଁ ଏଲିଜିବୁଲ କି ନାହିଁ, ଏଇଠି ଯାହା ଯାହା ତା'ର କ୍ରାଇଟେରିଆ ଅଛି। ତ ଆମକୁ ଏସବୁ ଛାଡ଼ି ଆମର କାମ ହେଲା ଉପରେ ଦେଖନ୍ତୁ, ଏଇଠି ଏଇ କୋଣରେ ଗୋଟେ ତିନିଟା ଚିହ୍ନ ଅଛି, ତିନିଟା ଗାର ଅଛି, ଏଇ ଗାରରେ କ୍ଲିକ୍ କଲେ ସୋ କରିବ। ଏଇଠି ଦେଖନ୍ତୁ ମଡ୍ୟୁଲ୍ସରେ ନ୍ୟୁ ଆପ୍ଲିକେସନ୍ ଆଉ ଭିୟୁ ଆପ୍ଲିକେସନ୍, ଯିଏ ଆପ୍ଲାଏ କରିଥିବ ତାଙ୍କର ଭିୟୁ ଆପ୍ଲିକେସନ୍ ଦେଖିବ। ତ ଆମେ ନ୍ୟୁ ଆପ୍ଲିକେସନ୍ରେ କ୍ଲିକ୍ କରିବା। ତ ନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିସାରିବା ପରେ ଆସିଗଲା, ଏଇଟା ଗୋଟେ କଟିଯିବ, ହଁ, ତା'ପରେ ଆପ୍ଲିକେସନ୍ ଫର୍ମଟା ଆସିଗଲା, ଅଳ୍ପ କିଛି ଅଛି ଫର୍ମ, ଏଇଟା ହେଇ ଦେଖନ୍ତୁ ଆମ ରାଜ୍ୟଟା ଓଡ଼ିଶା ସିଲେକ୍ଟ ହେଇକି ଅଛି, ଆମେ ଯେହେତୁ ସେଠୁ ବାଛିଥିଲୁ। ତା'ପରେ ଡିଷ୍ଟ୍ରିକ୍ଟ ନେମ୍ ଦେବେ, ବ୍ଲକ୍, ପଞ୍ଚାୟତ, ଭିଲେଜ୍, ହାବିଟେସନ୍, ଏଗୁଡ଼ା ସବୁ ସିଲେକ୍ଟ କରିନେବେ। ତା'ପରେ ଦେଖନ୍ତୁ ସେକ୍ସନ୍ ବି ଆସିଗଲା, ଟଏଲେଟ୍ ଅନର୍ସ ଡିଟେଲ୍ସ। ତା'ପରେ ଏଠି ଦେଇଛି ନେମ୍ ଏଜ୍ ପର୍ ଆଧାର, ଆପଣ ଆଧାର କାର୍ଡ଼ ଅନୁସାରେ ଆପଣଙ୍କ ନାଁ ଲେଖିନେବେ। ତା'ପରେ ଦେଇଛି ଆଧାର କାର୍ଡ଼ ନମ୍ବର, ଆଧାର କାର୍ଡ଼ ନମ୍ବର ବସିସାରିବା ପରେ ଏଠି ଗୋଟେ ଅଛି ଡିକ୍ଲାରେସନ୍, ତାକୁ ଟିକ୍ ମାରିନେବେ। ଟିକ୍ ମାରିସାରିବା ପରେ ଦେଇଛି ଭେରିଫାଏ ଆଧାର ନମ୍ବର। ତ ଆପଣ ଭେରିଫାଏ ଆଧାର କାର୍ଡ଼ ଉପରେ କ୍ଲିକ୍ କରିସାରିବା ପରେ ଦେଖିବା ଆପଣ ଆଗରୁ ଆପ୍ଲାଏ କରିଛନ୍ତି କି ନାହିଁ, ଯଦି ହେଇଥିବ ତାହେଲେ ହେବନି, ନା ଆମର ଆଗରୁ ଆପ୍ଲାଏ ହେଇନି ସେପାଇଁ ଭେରିଫାଇଡ଼ ସକ୍ସେସଫୁଲ୍ ଲେଖିଲା। ତା'ପରେ ଫାଦର କିମ୍ବା ହଜବେଣ୍ଡସ୍କୁ ନାଁ ଲେଖିବେ, ଆମେ ସେଟା ଲେଖିଦେବେ। ତା'ପରେ ଜେଣ୍ଡର ଅଛି, ତା'ପରେ କ୍ୟାଟାଗୋରି ଆପଣ APL କିମ୍ବା BPL, କ'ଣ ଆପଣଙ୍କର ରେସନ୍ କାର୍ଡ଼ କ'ଣ APL କିମ୍ବା BPL ସେଇଟା ଆପଣ ଚୁଜ୍ କରିବା ପାଇଁ ପଡ଼ିବ। ତା'ପରେ ଆସିଗଲା ଆପଣ ସବ୍ କ୍ୟାଟାଗୋରି, ଆପଣଙ୍କର କାଷ୍ଟ କ'ଣ ସେଇଟା ସିଲେକ୍ଟ କରିବେ। ତା'ପରେ ଆସିଗଲା ମୋବାଇଲ ନମ୍ବର, ମୋବାଇଲ ନମ୍ବର ଦେଇସାରିବା ପରେ ମେଲ୍ ଆଇ ଡ଼ି ମ୍ୟାଣ୍ଡେଟୋରୀ ନାହିଁ, ସମସ୍ତଙ୍କ ପାଖରେ ବି ନଥାଏ। ତା'ପରେ ଆଡ୍ରେସ୍, ଆଡ୍ରେସ୍ଟା ଆପଣ ଫୁଲ୍ ଡିଟେଲ୍ସ ଆଡ୍ରେସ୍ ଲେଖିଦେବେ। ଆଡ୍ରେସ୍ ଲେଖିସାରିବା ପରେ ଆସିଗଲା ସେକ୍ସନ୍ ସି, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ତ ଏଇଠି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆପଣ ଦେବେ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସରେ ଅଛି ଫାଷ୍ଟ IFSC କୋଡ଼। ତ ଆପଣଙ୍କ ବ୍ୟାଙ୍କର IFSC କୋଡ଼ ଦେବା ପରେ ତା ଡିଟେଲ୍ସ ଆସିଯିବ, ମାନେ ବ୍ୟାଙ୍କର ଡିଟେଲ୍ସ ଆସିଯିବ, ବ୍ୟାଙ୍କ ନେମ୍ କ'ଣ, ବ୍ରାଞ୍ଚ କେଉଁଠି, ଆଡ୍ରେସ୍ ସବୁକିଛି ଆସିଯିବ। ଆସିଗଲା ପରେ ଆପଣଙ୍କୁ କେବଳ ଆକାଉଣ୍ଟ ନମ୍ବରଟି ଲେଖିବା ପାଇଁ ପଡ଼ିବ, ନିର୍ଭୁଲ ଭାବରେ ଆପଣ ଆକାଉଣ୍ଟ ନମ୍ବରଟି ଲେଖିଦେବେ। ତା'ପରେ ଆଉ ଥରେ ଦେଇଛି କନଫର୍ମ ଆକାଉଣ୍ଟ ନମ୍ବର, ଦୁଇଥର ଲେଖିଦେବେ। ତା'ପରେ ଏଇଠି ଅଛି ଆମର ସ୍କାନ୍ ଫାଷ୍ଟ ପେଜ୍ ଅଫ୍ ପାସ୍ବୁକ୍, ପାସ୍ବୁକ୍ର ପ୍ରଥମ ପେଜ୍ଟା ଆପଣଙ୍କୁ ସ୍କାନ୍ କରିକି ଅପଲୋଡ଼ କରିବା ପାଇଁ ପଡ଼ିବ। PDF JPG ସବୁଥିରେ ଦେଇଛି, ମୁଁ PDF କିନ୍ତୁ କରୁଥିଲି ନେଲାନି, ତେଣୁ ଆପଣ JPG 200 KB ଭିତରେ କରିବେ, ଅପଲୋଡ଼ କରିପାରିବେ। ଅପଲୋଡ଼ କରିସାରିବା ପରେ ଆପ୍ଲାଏ ଉପରେ କ୍ଲିକ୍ କରିନେବେ। ଆପ୍ଲାଏ କରିସାରିବା ପରେ ଆସିଗଲା ୟର ଆପ୍ଲିକେସନ୍ ସବମିଟେଡ୍ ସକ୍ସେସଫୁଲି, କାଇଣ୍ଡଲି ନୋଟ୍ ଦି ଆପ୍ଲିକେସନ୍ ନମ୍ବର। ଏଇ ଆପ୍ଲିକେସନ୍ ନମ୍ବରଟା ସଙ୍ଗେ ସଙ୍ଗେ ଆପଣଙ୍କ ମୋବାଇଲ୍କୁ ମଧ୍ୟ ମେସେଜ୍ ଯାଇଥିବ। ତ ଆକୁ ଆମେ ଓକେ ମାରି କାଟିଦେବା। ତା'ପରେ ଆମେ ଦେଖିବା ଯେଉଁ ଫର୍ମଟା ଆମେ ଫିଲ୍ଅପ୍ କଲେ ସେ ଫର୍ମଟା ପୁଣି ଭବିଷ୍ୟତରେ ଦରକାର ହେବ ବୋଲି ତାକୁ ତ ପ୍ରିଣ୍ଟ ଆଉଟ୍ ଖୋଲି ରଖିବା। ତ ସେଇଟା ଆସିବ ଏଇଠି ଆମର ଭିୟୁ ଆପ୍ଲିକେସନ୍ରେ, ଏ ଭିୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିନେବା।
କ୍ଲିକ୍ କଲେ ଆସିଗଲା ଏଇଟା ଦେଖନ୍ତୁ ଆପ୍ଲିକେସନ୍ ନମ୍ବର୍, କେବେ ଆପଣ ଆପ୍ଲାଏ କରିଥିଲେ, ଆପ୍ଲିକେସନ୍ ଷ୍ଟାଟସ୍ ମଧ୍ୟ ଏଠି ଚେକ୍ କରିହେବ। ତ ଏଇ ଆପ୍ଲିକେସନ୍ ନମ୍ବର୍ ଉପରେ କ୍ଲିକ୍ କରିସାରିବା ପରେ ଆସିଯିବ ଏଇଠି ଆପ୍ଲିକେସନ୍ ଡିଟେଲ୍ସ ୱିଥ୍ ଆପ୍ଲିକେସନ୍ ନମ୍ବର୍, ଏଇଟା ଆସିଯିବ। ଏଇ ପେଜ୍ଟାକୁ ଆମକୁ ପ୍ରିଣ୍ଟ ଆଉଟ୍ ଖୋଲିନେବାର ଅଛି। ଆଉ ଟ୍ରାକ୍ ଷ୍ଟାଟସ୍ ଉପରେ ମାରିଲେ ମଧ୍ୟ ଆପଣ ଏଇଠି ଜାଣିପାରିବେ କେଉଁଠି ଆପଣଙ୍କ ଷ୍ଟାଟସ୍ ରହିଲା, କେଉଁଠି ରିଜେକ୍ଟ ହେଲା କି ଆପ୍ରୁଭ୍ ହେଲା, ଯାହା ଏଇଠି ଦେଇଛି ଏଇ ଦେଖନ୍ତୁ 11ଟା, ଏଇଟା ଦ୍ୱାରା ଆପଣ ଜାଣିପାରିବେ। ତ ଇଏ ଥିଲା ସରକାରଙ୍କ ତରଫରୁ ଯେଉଁ ମାଗଣା ପାଇଖାନା ଶୌଚାଳୟ ମିଳୁଛି ତା'ର ଆବେଦନ କରିବାର ଫୁଲ୍ ପ୍ରୋସେସ୍। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ଆପଣ ଆପଣଙ୍କ ସାଙ୍ଗସାଥୀମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ସେମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ଆଉ ସବୁବେଳ ପରି ଏଥର ମଧ୍ୟ ଶେଷରେ କହୁଛି, ଆପଣ ଆମ ଚ୍ୟାନେଲକୁ ଯିବା ଆଗରୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହିପରି ଲାଭଜନକ ଭିଡ଼ିଓ ଆମେ ଆପଣଙ୍କ ପାଇଁ ସବୁବେଳେ ନେଇ ଆସୁଥିବୁ। ଆଉ ନୋଟିଫିକେସନ୍ଟିକୁ ମଧ୍ୟ ଆପଣ ଅନ୍ ରଖିଥିବେ, ଯାହାଫଳରେ ଆପଣ ଆମେ ଯେବେ ବି ଭିଡ଼ିଓ ଛାଡ଼ିବା ଆପଣଙ୍କ ମୋବାଇଲରେ ଟିରିଙ୍ଗ ଟିରିଙ୍ଗଟି ହେବ। ତ ଏତିକି କହି ମୋର ଏହି ଅଧ୍ୟାୟ ସାରିଲି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।